ବ୍ରହ୍ମପୁରର ସୁମିତ ଏବଂ ଡିମ୍ପଲଙ୍କର ଚିତ୍ର ଦେଖିଥିବେ ଏବଂ ଅଭିଯୋଗ ଆକ୍ଷେପ ପ୍ରତିଆକ୍ଷେପର ପ୍ରତିକ୍ରିୟା ମଧ୍ୟ ଗଣମାଧ୍ୟମରେ ଆପଣମାନେ ଶୁଣିଥିବେ। ଡିମ୍ପଲ କହୁଥିଲେ ସ୍ୱାମୀ ମୋତେ ଘର ଭିତରକୁ ପ୍ରବେଶ କରିବାକୁ ସୁଯୋଗ ଦେଉନାହାନ୍ତି। ସୁମିତ ମଧ୍ୟ ସମାନ ଭାବରେ କହୁଥିଲେ ମୋର ଆଉ ସେ ପତ୍ନୀ ଆବଶ୍ୟକ ନାହିଁ। ଇଏ ଅଭିଯୋଗ ଥିଲା ସୁମିତ ଏବଂ ଡିମ୍ପଲ ଭିତରେ। ଆମେ ଏ କଥା କହିବାର କାରଣ ହେଉଛି ଏହା, ଏହିଭଳି ଅଭିଯୋଗ ଏବେ ଆସିଛି ସତ୍ୟବାଦୀ ଥାନାର ଆଇଶ ଗାଁରୁ। ଇଏ ହେଉଛି ସେ ଜାଗାର ଚିତ୍ର, ଆମେ ଅଛୁ ଆଇଶ ଗାଁ ଭିତରେ, ଯେଉଁ ଜାଗାରେ କି ବିବାଦ ଆସିଛି ସ୍ୱାମୀ ସ୍ତ୍ରୀ ଭିତରେ। ବିବାଦ ପାଖାପାଖି 2000 ମସିହାରୁ ବିବାହ ହୋଇଥିଲେ ମଧ୍ୟ, ଗୋଟିଏ ପୁତ୍ର ସନ୍ତାନ ଥିଲେ ମଧ୍ୟ, ଏବେ ସ୍ୱାମୀ ଚାହୁଁନାହାନ୍ତି ସ୍ତ୍ରୀ ଆଉ ଘରେ ରହୁ ବୋଲି। ଇଏ ଅଭିଯୋଗ ଏବେ ସାମ୍ନାକୁ ଆସୁଛି। ଆଇଶ ଗ୍ରାମର ଯେଉଁ ଶିବନାରାୟଣ ମହାନ୍ତି ଅଛନ୍ତି ଏବଂ ତାଙ୍କର ଯିଏ ପତ୍ନୀ ରହିଛନ୍ତି ବନ୍ଦନା ମହାନ୍ତି, ଏବଂ ବନ୍ଦନା ମହାନ୍ତିଙ୍କର ଗୋଟିଏ ମଧ୍ୟ ପୁଅ ରହିଛନ୍ତି ଯିଏକି ସୁଭାଶିଷ ମହାନ୍ତି। ତେବେ ବଡ଼ ଅଭିଯୋଗ ହେଉଛି ଦୀର୍ଘ 2000 ମସିହାରୁ ବିବାହ ହୋଇଥିଲେ ମଧ୍ୟ ପାଖାପାଖି 22 ବର୍ଷ ବିବାହ ସମ୍ପର୍କ ଭିତରେ ଏମିତି କ'ଣ ଘଟିଲା ଯେ ଏବେ ସ୍ୱାମୀ ଅର୍ଥାତ୍ ଶିବ ଚାହୁଁନାହାନ୍ତି ଆଉ ତାଙ୍କ ପତ୍ନୀଙ୍କୁ ଘର ଭିତରେ ଭର୍ତ୍ତି କରିବା ପାଇଁ, ଯାହାଫଳରେ କି ଦୀର୍ଘ 2 ଦିନ ଧରିକି ଏବେ ତାଙ୍କ ପତ୍ନୀ ଘର ଦ୍ୱାର ମୁହଁରେ ମସୁରୀ ଟାଙ୍ଗି ରାତି କାଟୁଛନ୍ତି। ଏ ନେଇକି ମଧ୍ୟ ସତ୍ୟବାଦୀ ଥାନାରେ ମାମଲା ହୋଇଛି, ବାରମ୍ବାର ବିଚାର ହୋଇଛି, କିନ୍ତୁ ବିଚାରକୁ ଅବମାନନା କରିଛନ୍ତି ସମ୍ପୃକ୍ତ ସ୍ୱାମୀ। ତେବେ ବଡ଼ ପ୍ରଶ୍ନ ଅଟେ କାହିଁକି ସ୍ୱାମୀ ଘର ଭିତରକୁ ପ୍ରବେଶ କରିବାକୁ ସୁଯୋଗ ଦେଉନାହାନ୍ତି, ତଦନ୍ତ ସାପେକ୍ଷ। କିନ୍ତୁ ପତ୍ନୀଙ୍କର ଅଭିଯୋଗ ପ୍ରଥମେ ଶୁଣିବା, ତାପରେ ପୁରା ସମ୍ପୂର୍ଣ୍ଣ ଘଟଣା ବିଷୟ ଜାଣିବା। ମ୍ୟାଡ଼ାମ୍, ଯଦି ଦେଖିବାକୁ ଯିବା, ବର୍ତ୍ତମାନ ଆପଣ 2 ଦିନ ଧରିକି ଏଇ ଜାଗାରେ ପଡ଼ି ରହିଛନ୍ତି ଆପଣଙ୍କ ଘର ସାମ୍ନାରେ, ତେବେ 2 ଦିନ ହେଲା କି ବାହାରେ ବେରେଣ୍ଡାରେ ଶୋଇବାର କାରଣ କ'ଣ ହେଉଛି? ଆଜ୍ଞା ଆଜ୍ଞା, ଥାନାରେ ଆମର ବିଚାର ଥିଲା, ଥାନା ଡକେଇଥିଲେ, ଆମେ ଯାଇଥିଲୁ ଥାନାକୁ, ମୋ ପୁଅ ଘରେ ଥିଲା, ମୁଁ ଯିବା ଭିତରେ ଇଏ ନଣନ୍ଦେଇ ପାଇଟାଳ ସ୍ୱାମୀ ଏମାନେ ଆସିକିରି ମୋ ପୁଅକୁ ମାଡ଼ ମାରିକି ବାହାରକୁ ବାହାର କରିଦେଇଛନ୍ତି, କବାଟ ଖେଳି ଦେଇଛନ୍ତି। ମୁଁ ଘର ଥିବା ଭିତରେ ମୁଁ ଥାନା ଭିତରେ ଅଛି, ଏମାନେ ଆସିକି ମୋ ପୁଅକୁ ବାହାରକୁ ବାହାର କରିଦେଇକି କବାଟ ଖେଳିଛନ୍ତି ଭିତରୁ। ଯେତେ ଆସିକି ଥାନା ପ୍ରଶାସନ ଆସି ଡାକି ଗାଁବାଲା ଡାକି ସମସ୍ତେ ଡାକିଲେ, ସିଏ କେବେ ଶୁଣୁନାହାନ୍ତି ଥାନା ଯେତେ ବି ବୁଝେଇଲେ। ମ୍ୟାଡ଼ାମ୍, ପ୍ରଥମରୁ ଜାଣିବାକୁ ଚାହିଁବି, ବାସ୍ତବରେ ଆପଣଙ୍କ 2000 ମସିହା ବିବାହ ହୋଇଥିଲା, ବିବାହଟା କେମିତି ହୋଇଥିଲା? ବୈଦିକ ରୀତିନୀତି ଅନୁସାରେ ବିବାହ ହୋଇଥିଲା ନା ଆଉ କିଛି ଘଟଣା କେମିତି ଘଟିଥିଲା? ବୈଦିକ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ବିବାହ କରିବାର ବି ଅଛନ୍ତି, ଆମର ବାବା ବି ଅଛନ୍ତି ସାକ୍ଷୀ, ବିବାହ କରିକି ଯିଏ ଆଣିଥିଲେ। ତାପରେ ବିବାହର କେତେ ବର୍ଷ ପର୍ଯ୍ୟନ୍ତ ସମ୍ପର୍କଟି ଭଲରେ ଭଲରେ କଟିଲା? ତାପରେ କେବେଠୁ ବିବାଦ ଆରମ୍ଭ ହେଲା? ଆଉ ଯେଉଁ ବିବାଦ ଯେବେଠୁ ଆରମ୍ଭ ହେଲା କ'ଣ ପାଇଁ ବିବାଦଟା ସୃଷ୍ଟି ହେଲା? ସିଏ ସ୍ୱାମୀ କହିବା କଥା, ମୋର ଇଚ୍ଛା ନାହିଁ ବିବାହ ହେବାକୁ, ବାପା ତାଙ୍କର ଜୋରରେ ବିବାହ କରିଛନ୍ତି, କାରଣ ବାପା ଯେହେତୁ ବୁଢ଼ା ହେଇଯାଇଛନ୍ତି ତାଙ୍କ ସେବା କରିବା ପାଇଁ, ଏଇଟା କ'ଣ ଠିକ କି? କିନ୍ତୁ ଯଦି ଶ୍ୱଶୁର ଆପଣଙ୍କ ବିବାହ କଲେ, ଅର୍ଥାତ୍ ଆପଣଙ୍କ ସ୍ୱାମୀଙ୍କର ବାପା ବିବାହ କରିବାକୁ ଚାହିଁଲେ ଯେତେବେଳେ, କିନ୍ତୁ ଯଦି ବାପା ଚାହୁଁଛି, ପୁଅ କହିବ ମୁଁ ବିବାହ କରିବାକୁ ଚାହୁଁନି, ବିବାହ ତ ହେଲା ବୈଦିକ ରୀତିନୀତି ଅନୁସାରେ ବିବାହ ହେଲା, କେତେ ବର୍ଷ ଭଲ ଭାବରେ ସମ୍ପର୍କ କଟିଲା ଏବଂ କେତେ ବର୍ଷଠୁ ବିବାଦ ଆରମ୍ଭ ହେଲା? 2 ବର୍ଷ ସେମିତି ଭଲ ତ ବେଶୀ ନୁହଁ, 2 ବର୍ଷ କଟିଛି, ଏବେ 20 ବର୍ଷ ହେଇଗଲା, ତାଙ୍କର ମୋ ସହିତ କିଛି ସମ୍ପର୍କ ନାହିଁ, ତଥାପି ସୁଦ୍ଧା ମୁଁ ବାହାରକୁ କିଛି ପ୍ରକାଶ କରେ ନାହିଁ, ଇଜ୍ଜତକୁ ଡରିକିରି ପିଲାଙ୍କ ମୁହଁକୁ ଚାହିଁକିରି ମୁଁ ଘରେ ରହିଯାଏ। ତାଙ୍କର ସିଏ ମୋ ସାଙ୍ଗରେ ସମ୍ପର୍କ ରଖିବାର ତାଙ୍କର ଇଚ୍ଛା ନୁହଁ, କ'ଣ ପାଇଁ ମୁଁ ସେଟା ବୁଝିପାରିନଥିଲି, ଏବେ ବୁଝିଲି ଯେ ତାଙ୍କର ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ଅଛି ବୋଲି ସେ ମୋତେ ଚାହୁଁନାହାନ୍ତି। ତାପରେ କ'ଣ ଘଟିଲା ସବୁ? ତାପରେ ଥାନାରେ ମାମଲା ହେଲା, କ'ଣ ଆପଣ ଅଭିଯୋଗ କଲେ, ତା ପରବର୍ତ୍ତୀ ସମୟରେ କ'ଣ କ'ଣ ସବୁ ଘଟଣା ଘଟିଲା? ସିଏ ମୋତେ ଘରୁ ବାଡ଼େଇକିରି କାଢ଼ିବା ପରେ, ମୁଁ ଯେତେବେଳେ ପୋଖରୀ, ମୁଁ ନିଜେ ଗାଈ ଗୋରୁ ଜମିବାଡ଼ି ପୋଖରୀ ସବୁ ବୁଝୁଥିଲି, ମୁଁ ବୁଝିବା ଭିତରେ ମୁଁ ମୋ ପୋଖରୀରେ ମାଛ ଛାଡ଼ିଥିଲି, ମୋ ପିଲାଟିର ପାଠ ପଢ଼ିବାକୁ ଅସୁବିଧା ହେଲା, ମୁଁ ଯାଇ ମୋ ପୋଖରୀରୁ ମାଛ ଧରିବା ଭିତରେ ମୋ ନାଁରେ ଚୋରି କେସ ଦେଲି, ମୋ ସ୍ୱାମୀ ଯାଇକି ଆଗେ ମୋ ନାଁରେ ଚୋରି କେସ ଦେଲି। ମାନେ ସ୍ତ୍ରୀର ତ ଅଧିକାର ଅଛି ସ୍ୱାମୀଙ୍କର ଜମି ସମ୍ପତ୍ତି ଉପରେ, ସ୍ତ୍ରୀ ତ ନାହାନ୍ତି, ସ୍ୱାମୀ କଳାହାଣ୍ଡିରେ ରହୁଛନ୍ତି, ତାଙ୍କ ପାଇଟାଳ ଯାଇକି ମୋ ନାଁରେ ଚୋରି କେସ ଦେଲେ, ମୁଁ ଯାଇକି ଅଭିଯୋଗ କଲି, ମୁଁ କହିଲି ଆଜ୍ଞା ମୋରି ପୋଖରୀ ମୁଁ ମାଛ ଛାଡ଼ିଛି, ମୋତେ ମୋତେ କେସ୍ କିଏ ଦେଲେ? ଏବେ କେତେ ଦିନ ହେଲା ଆପଣ ବାହାରେ ପଡ଼ିଛନ୍ତି, ବାହାରେ ବେରେଣ୍ଡାରେ କେତେ ଦିନ ରାତିରେ ଆପଣ କରୁଛନ୍ତି? 2 ଦିନ ହେଇଗଲା ମୁଁ ବାରଣ୍ଡାରେ। କ'ଣ ପାଇଁ ଘର ଭିତରେ? ଆପଣ ତ ପୂର୍ବରୁ ଆପଣ କହିବା ଅନୁସାରେ ପାଖାପାଖି 20 ବର୍ଷର ବିବାଦ, ଆପଣ ତ ପୂର୍ବରୁ ଘରେ ଥିଲେ, ଏବେ 2 ଦିନ ହେଲା ବାହାରୁ କ'ଣ ପାଇଁ ଆସୁଛନ୍ତି? ମୁଁ ଥାନାକୁ ଯିବା ଭିତରେ ମୋ ପୁଅକୁ ବାଡ଼େଇକିରି ବାହାରକୁ କାଢ଼ିକିରି ପଶୁଛନ୍ତି ଜବରଦସ୍ତି। ଏବେ ଘର ଖୋଲା ହେଉନାହିଁ, ଦେଖୁନାହାନ୍ତି ଚିତ୍ର ଦେଖନ୍ତୁ, ଦେଖନ୍ତୁ ସେ ଇଏ ହେଉଛି ସେଇ ଶିବ ମହାନ ନାରାୟଣ ମହାନ୍ତିଙ୍କର ଘର, ଯେଉଁ ଘର ସାମ୍ନାରେ କି ପୁଅ, ଭେଣ୍ଡିଆ ପୁଅ ଏବଂ ପତ୍ନୀ ମଧ୍ୟ ଅପେକ୍ଷା କରିଛନ୍ତି କି ଘର କେତେବେଳେ ଖୋଲିବ, ଏବଂ ଘର ଭିତରେ ମଧ୍ୟ ପୂର୍ବପରି ମଧ୍ୟ ଯେମିତି ଜୀବନ କାଟୁଥିଲେ ସେମିତି ଜୀବନ କାଟିବା ପାଇଁ ମଧ୍ୟ ଗୋଟିଏ ଚେଷ୍ଟା କରୁଛନ୍ତି, କିନ୍ତୁ ଦୀର୍ଘ 2 ଦିନ ହେଲା ଏଭଳି ଭାବରେ ଘରେ ତାଲା ପକାଇକି ମଧ୍ୟ ରହିଛନ୍ତି ଶିବ ନାରାୟଣ ମହାନ୍ତି, ଯିଏକି ଘର ଦ୍ୱାର ମୁହଁରେ ଅପେକ୍ଷା କରି ରହିଛନ୍ତି ସ୍ତ୍ରୀ ବନ୍ଦନା ମହାନ୍ତି ଏବଂ ପୁଅ ସୁଭାଶିଷ ମହାନ୍ତି। ବାସ୍ତବରେ ମ୍ୟାଡ଼ାମ୍, ଯେତେବେଳେ ଘର ତାଲା ପଡ଼ିଛି ଏନେଇକି ପୋଲିସକୁ ସତ୍ୟବାଦ ଥାନାକୁ ଜଣାଇଛନ୍ତି, ବର୍ତ୍ତମାନ ପୋଲିସ କ'ଣ କହୁଛି? ପୋଲିସ କାଲି ରାତିରେ ଆସିଲେ, ତାଙ୍କୁ ଡକାଡକି କଲେ, ସେ କିଛି ଶୁଣିଲେନି, ତା ଭିତରେ ମୋ ସ୍ୱାମୀ
ଦି ନଣନ୍ଦୀ ପାଇଟାଳ ଚାରି ଜଣ ଯାକ ତା ଭିତରେ ଥିଲେ। ସେ ସକାଳୁ ସବୁ ଛାତ ଉପରେ ଚଢ଼ିକି ସେମାନେ ସବୁ ପଳେଇଛନ୍ତି, ସ୍ୱାମୀ ମୋର ଅଛନ୍ତି। ପାଇଟାଳ ଆସିଲା ଦୁଆର, ଇଏ ଫୋନ ଫାନ କରିକି ଦୁଆର ଖୋଲିଲା ତାକୁ। ଆମେ ଶୁଣୁଛୁ ମଧ୍ୟ ଆପଣଙ୍କ ସ୍ୱାମୀ କୋଉଠି ଗୋଟିଏ ସରକାରୀ ଚାକିରି କରିଛନ୍ତି, ତ ସରକାରୀ ଚାକିରି କରିବା ନିଜ ପତ୍ନୀକୁ ମଧ୍ୟ ପାଖରେ ନ ରଖିକି ନିଜ ପତ୍ନୀକୁ ଦାଣ୍ଡ ଦୁଆରେ ଶୁଆଇବା, ଇଏ ଗୋଟିଏ ଶୋଭନୀୟ କଥା ପରି ଲାଗୁନାହିଁ? ଏଇଟା କେବେ ତ ଶୋଭନୀୟ ନୁହେଁ। କୋଉ ଚାକିରି କରୁଛନ୍ତି, କି ଚାକିରି କରନ୍ତି? କଳାହାଣ୍ଡିରେ ଟିଚର ଅଛନ୍ତି, ଏବେ ରିଟାୟାରମେଣ୍ଟ କରିକି ଆସିଲେ। ତାଙ୍କ ବୟସ 62 ବର୍ଷ ହେଲାଣି, ରିଟାୟାରମେଣ୍ଟ କରିକି ଆସିଲେ। ସିଏ ତାଙ୍କ ତାଙ୍କ ଜୁଆଇଁ ଦି ଜୁଆଇଁ। ଏବେ ଏବେ ମ୍ୟାଡ଼ାମ୍ ଶେଷ ନିଷ୍ପତ୍ତି ଆପଣଙ୍କର କ'ଣ? ଆପଣଙ୍କ ସ୍ୱାମୀ ଚାହୁଁନାହାନ୍ତି ଆପଣ ଘରେ ରୁହନ୍ତୁ ବୋଲି, ଆପଣଙ୍କ ପୁଅକୁ ବି ଘର ଭିତରେ ରଖିବାକୁ ସୁଯୋଗ ଦେଉନାହାନ୍ତି, ଆପଣ ବେରେଣ୍ଡାରେ ଶୋଇଲେ ଏମିତି କେତେ ଦିନ ଆଉ ବେରେଣ୍ଡାରେ ଶୋଇବେ? ସେଇଥିପାଇଁ ତ ମୁଁ ଥାନାରେ ବି ଅଭିଯୋଗ କରିଥିଲି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ଥାନା ଶୁଣିବ ବୋଲି ବିଶ୍ୱାସ ଅଛି? ମୁଁ ତ କିଛି ସେପଟୁ ସତ୍ୟତା ପାଇପାରିଲିନି, ତେଣୁକରି ମୁଁ ଅନୁରୋଧ କରିବି। ଆମ ସହିତ ମଧ୍ୟ ସୁଭାଶିଷ ମହାନ୍ତି ଅଛନ୍ତି। ବାସ୍ତବରେ ତାଙ୍କର ଅଭିଯୋଗ କ'ଣ? ତାଙ୍କର ଯେତେବେଳେ ବାପା ଘର ଭିତରକୁ ପ୍ରବେଶ କରିବା ପାଇଁ ସୁଯୋଗ ଦେଉନାହାନ୍ତି, ମା ପୁଅ ଅପେକ୍ଷା କରି ରହିଛନ୍ତି କେତେବେଳେ ଘର ଖୋଲିବ, ଘର ଭିତରେ ପୂର୍ବପୁରୁଷ ଜୀବନ କାଟିବେ, କିନ୍ତୁ ଇଏ ଚିତ୍ର କେଉଁଠି ନା କେଉଁଠି ଗୋଟିଏ ଲଜ୍ଜାଜନକ ଚିତ୍ର ବୋଲି କୁହାଯାଇପାରିବ। ସତ୍ୟବାଦୀରେ ଚିତ୍ର ଆସୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ପୋଲିସ ପ୍ରଶାସନ ଏ ଦିଗ ପ୍ରତି ଠୋସ୍ ପଦକ୍ଷେପ ନେଉନାହିଁ, ଯାହାଫଳରେ କି ମଧ୍ୟ ଏଭଳି ସମସ୍ୟା ଏଭଳି ବା ଚିତ୍ର ସାମ୍ନାକୁ ଆସିଛି। ଆଜ୍ଞା, ଲୋକ ଲଜ୍ଜା କଥା, ପାଠ ପଢ଼ୁଛ, ବାପା ଘର ଭିତରେ ପ୍ରବେଶ କରିବାକୁ ଦେଉନାହାନ୍ତି, ବାପାଙ୍କ ନାଁ କ'ଣ? ବାସ୍ତବରେ ବାପା କେତେ ବର୍ଷ ହେଲା ବାପାଙ୍କର ଆଉ ବୋଉଙ୍କ ଭିତରେ ବିବାହ ସୃଷ୍ଟି ହେଇଛି? ଆଜ୍ଞା, ବାପାଙ୍କର ନାଁ ଶିବନାରାୟଣ ମହାନ୍ତି, ତାଙ୍କୁ 62 ବର୍ଷ। ଆଜିକି ମୋର ପିଲାଦିନ ମୁଁ ଦେଖି ଆସୁଛି, ଆଉ ମୁଁ ପିଲାଦିନ ଦେଖି ଆସୁଛି କି ମୋର ବାପା ଓ ମାଆଙ୍କ ଭିତରେ ସମ୍ପର୍କ ଭଲ ନାହିଁ। ସେ ସବୁବେଳେ ଝଗଡ଼ା ଝାଟି କରିବେ, ତାଙ୍କ ବାଡ଼ିଆ ମରା ଏମିତି ହୁଏ, ପାଟିତୁଣ୍ଡ ହୁଏ। ଯଦି ଆପଣଙ୍କ ବାପାଙ୍କ ମା ଭିତରେ ଆପଣଙ୍କର ମାନେ ସଠିକ୍ ଭାବରେ ମାନେ ସମ୍ପର୍କ ଭଲ ସମ୍ପର୍କ ନଥିଲା, ଆପଣ ଏତେ ବଡ଼ ହେଲେ ପାଠ ପଢ଼ୁଛନ୍ତି, ଇଏ ସବୁ ଅର୍ଥ ସାହାଯ୍ୟ ଗୁଡ଼ିକ ଆପଣଙ୍କ ବଡ଼ ହେବା ପଛର ମାନେ ସାହାଯ୍ୟ ବା ଆପଣଙ୍କୁ ଏତେ ବଡ଼ କରିବା ପଛର କାରଣ, ବାସ୍ତବରେ ବାପାଙ୍କର କ'ଣ କିଛି ସହଯୋଗ ନାହିଁ? ବାପାଙ୍କର ସହଯୋଗ କିଛି ନାହିଁ। ଆମର ମା ମୁଁ ଇଏ ଗାଈ ଗାଳି ଗାଈ ପାଳିକି ଆପଣ ଦେଖୁଛନ୍ତି ବାପାଙ୍କୁ, ତାପରେ ଆମର ଗାଈ ପାଳି ଆମର ଏ ଘର ଦ୍ୱାରା କାମ କରି ସେ ପୋଖରୀରୁ ହଉ କି ମାଛ ଚାଷ ହଉ ଏମିତି କିଛି କରି ସେ ମୋତେ ଭରଣ ପୋଷଣ କରି ମୋତେ ପଢ଼େଇଲେ, ମୋତେ 10ମ ଯାଏଁ ପଢ଼େଇଲେ, +2 ବି ପଢ଼େଇଲେ, +3 ବି ଏବେ ଚାଲିଛି। ମୋତେ ସେ ପଚରା ପଚରି ନାହିଁ, ମୋ ସାଙ୍ଗରେ ଭଲ ସମ୍ପର୍କ ନାହିଁ କେବେଠୁ। ବାପାଙ୍କ ସହିତ ବି ସେ କଥା ହେଇଛ କି ବାପା ମୋତେ କାହିଁକି ସହଯୋଗ କରୁନ? କଥା ହେବାକୁ ହିଁ ଚାହୁଁନାହାନ୍ତି, ମୋଠୁ ହିଁ ତାଙ୍କର ଖୁସି ନାହିଁ। ସେ ଭାବୁଛନ୍ତି ତାଙ୍କର ବଡ଼ ପୁଅ ଯେତିକି ସେ ସେତିକି, ମୋରଠୁ ମୋର କିଛି ଇଏ ନାହିଁ। ମାନେ ସବୁଥିରେ ମୋ ସହିତ ଭାଗ ବଣ୍ଟା, ବଡ଼ ପୁଅକୁ ଦିଅ ଲ୍ୟାପଟପ୍ ଆସିଲା, ବଡ଼ ପୁଅକୁ ଦିଅ ଇଏ କର, ଯାହା ହେଲା ବଡ଼ ପୁଅ, ମୋର ଠିକ କିଛି ନାହିଁ। ବଡ଼ ପୁଅ ମାନେ ଆପଣଙ୍କର ଆଉ ଗୋଟିଏ ଯେ ମା ଥିଲେ ତାଙ୍କର, ଆମର ବାପାଙ୍କର ପ୍ରଥମ ସ୍ତ୍ରୀ ଯେତେବେଳେ 1969 ମରିଲେ, ତାଙ୍କର 2.5 ବର୍ଷର ଗୋଟେ ପୁଅ ଥିଲା, ସେଇ ବଡ଼ ପୁଅ ତାର ଯୋଉ ଏବେ ପ୍ରଶାସନକୁ ନିବେଦନ କ'ଣ ରହିବ? ବାପା ଘର ଭିତରେ ରହିବାକୁ ଦେଉନାହାନ୍ତି, ବେରେଣ୍ଡାରେ ଆପଣ ମା ପୁଅ ଦୁଇ ଜଣ ଶୋଉଛନ୍ତି, କେତେ ଦିନ ଏମିତି ବେରେଣ୍ଡାରେ ଶୋଇବେ? ମା ଏମିତି କେତେ ଦିନ ଯନ୍ତ୍ରଣା ଭୋଗିବେ? ବାପା ଏମିତି କେତେ ଦିନ ଆପଣଙ୍କ ସହିତ ଅବହେଳାର କାର୍ଯ୍ୟ କରିବେ? ଆଜ୍ଞା, 4 ମାସ ହେଇଗଲା ଆମେ ଥାନାରେ ଅଭିଯୋଗ କରିଥିଲୁ, ସେଠୁ କିଛି ଆମର ଇଏ ମିଳିଲାନି, ଆମକୁ ଫଳପ୍ରଦ ହେଲାନି। ଏବେ ଆମର ଜିଲ୍ଲା ପ୍ରଶାସନ ମୋ ସରକାର ହଉ କି ଆମର କଲେକ୍ଟର ସରକାର ହୁଅନ୍ତୁ କି ଆମର ଇଏ ଆମର ଏସ୍ପି ସାହେବ ହୁଅନ୍ତୁ, ସେ ଆମେ ନିବେଦନ କରୁଛୁ କି ଆମର ଆମକୁ ହକ୍ ମିଳିଯାଉ କି ଆମର ଆମର ଦାବି ଆମର ପୂରଣ ହଉ। ଆଶା ବିଶ୍ୱାସ ପ୍ରଶାସନ ଉପରେ ଅଛି, ଆପଣଙ୍କୁ ନ୍ୟାୟ ମିଳିବ? ଅଛି, ଯେହେତୁ ଆମର ସବୁଠୁ ଉପରେ ଆମର ନ୍ୟାୟ ରହିଲା, ଆମେ ଆଉ କିଛି ନ ଯାଇକି ଆମେ ନ୍ୟାୟ ବାଟକୁ ଯିବୁ। ନିଶ୍ଚିନ୍ତ ଭାବରେ ଏବେ ନ୍ୟାୟ ଭରସାରେ ମା ପୁଅ ଭେଣ୍ଡିଆ ମା ପୁଅ, କିନ୍ତୁ ଚିତ୍ର ପୁଣି ଦେଖାଇବେ ବାପାଙ୍କର ଫଟୋ ଯିଏ ରହିଛନ୍ତି ଶିବନାରାୟଣ ମହାନ୍ତି, ଦୀର୍ଘ ପାଖାପାଖି 20 ବର୍ଷ ଧରିକି ମା ପୁଅଙ୍କୁ ନାହିଁ ନଥିବା ଅକଥନୀୟ ଅତ୍ୟାଚାର କରୁଛନ୍ତି, ଏପରିକି ଘରେ ମଧ୍ୟ ରଖାଇ ଦେଉନାହାନ୍ତି। ପାଖାପାଖି ଏ ଚିତ୍ର ଦେଖୁଥିବେ ଆପଣ, ଯେତେବେଳେ ଆସିକି ମା ପୁଅ ଆସିକି ବେରେଣ୍ଡାରେ ଶୋଇଲେ, ତ ଇଏ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବାସ୍ତବରେ ଯେତେବେଳେ ବାପଟିଏ ପୁଅକୁ ଜନ୍ମ କରିଥାଏ, ହୁଏତ ସମସ୍ତେ ଆଶା ରଖିଥାନ୍ତି ବୃଦ୍ଧ ହେବା ସମୟରେ ପୁଅଟି ବାପର ସାହାଯ୍ୟ ବା ପୁଅଟି ବାପ ପାଇଁ ମଧ୍ୟ କିଛି କାର୍ଯ୍ୟ କରିବ, କିନ୍ତୁ ଯେତେବେଳେ ବାପ ବୟସ ପାଖାପାଖି 60 ପରେ ହେବ, କିନ୍ତୁ ପୁଅ ମାଆଙ୍କୁ ପୁଅ ସ୍ତ୍ରୀକୁ ମଧ୍ୟ କେଉଁଠି ନା କେଉଁଠି ଦୂରେଇ ଦେଇଛି। ଇଏ ହେଉଛି ବାସ୍ତବରେ ଆଳିସର ଚିତ୍ର, ଲଜ୍ଜାଜନକ ଚିତ୍ର ବୋଲି କୁହାଯାଇପାରିବ, ଏବଂ ଇଏ ହେଉଛି ସେହି ଜାଗା ଚିତ୍ର ଯେତେବେଳେ ରାତି କାଟୁଛନ୍ତି ଭେଣ୍ଡିଆ ପୁଅ ଏବଂ ମା ରାତି କାଟୁଛନ୍ତି ଏଇ ମସୁରୀ ଟାଙ୍ଗି ଏଇ ଭିତରେ ବେରେଣ୍ଡାରେ ମଧ୍ୟ ରାତ୍ରିଯାପନ କରୁଛନ୍ତି, କେତେ ନିରାପଦ ଭାବରେ ଏଠି ରାତ୍ରିଯାପନ କରିବେ ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟିଛି। ଆମେ ଦେଖିଥିଲେ ଗୋଟିଏ ପରେ ଗୋଟିଏ, ଗୋଟିଏ ହେଲା ବ୍ରହ୍ମପୁରର ସୁମିତ ଏବଂ ଡିପଲଙ୍କର ଅଭିଯୋଗ, ଏବଂ ଆଉ ଗୋଟିଏ ଥିଲା ବ୍ରହ୍ମଗିରିର ମଧ୍ୟ ହରିଦାସର ମଧ୍ୟ ଲକ୍ଷ୍ମୀପ୍ରିୟାଙ୍କର ଅଭିଯୋଗ। ସେଠି ଲକ୍ଷ୍ମୀପ୍ରିୟାଙ୍କର ଅଭିଯୋଗ ଥିଲା ବାସ୍ତବରେ ଅଲକ୍ଷଣୀ କହି ସ୍ୱାମୀ ଘରୁ ବାହାର କରିଥିଲେ, ଏଠି ସମାନ ଅଭିଯୋଗ ଆସୁଛି ବାସ୍ତବରେ ସ୍ୱାମୀ ଚାହୁଁନାହାନ୍ତି ଆଉ
स्त्री को पाखे रखापी तेज ये घटना पर सत्यवाद थाना पुलिस के पदक्षेप आग को नौ तो देखा बाकी रहा कि भेडिया पुओ माँ प्रशासन उपर भरोसा कर रात्रि जापन कर स्वामी घर बेरेडे अपेक्षा रहा न्याय केबे पाउछंती संपुक्त परिवार पुरी रु वीडियो जर्नलिस्ट दीपक कालूचरण साहू अर्गस न्यूज़।